ଅଷ୍ଟମ ବେତନ ଆୟୋଗ ଲାଗୁ ପୂର୍ବରୁ ରେଳ ବିଭାଗର ପ୍ରସ୍ତୁତି କର୍ମଚାରୀଙ୍କୁ ମିଳିବ ଖୁବ୍ ଶୀଘ୍ର ଖୁସି ଖବର। ଆସନ୍ତୁ ଆଜି ଆମେ ଏହି ପ୍ରସଙ୍ଗ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ ଡେରି ନ କରିକି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ପରେ ଭାରତୀୟ ରେଳ କର୍ମଚାରୀମାନେ ଯଥେଷ୍ଟ ଦରମା ବୃଦ୍ଧି ପାଇବେ ବୋଲି ଆଶା କରାଯାଉଛି। ଫଳସ୍ୱରୂପ ଅଷ୍ଟମ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ ହେବା ପରେ ରେଳବାଇର ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇବାର ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ରେଳବାଇ ଏହାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅନେକ ଖର୍ଚ୍ଚ ହ୍ରାସ ଏବଂ ସଞ୍ଚୟ ପଦକ୍ଷେପ ଆରମ୍ଭ କରିଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ ଅଷ୍ଟମ ବେତନ କମିଶନ ଦ୍ୱାରା ବୃଦ୍ଧି ପାଇଥିବା ଦରମା ଖର୍ଚ୍ଚର ମୁକାବିଲା କରିବା ପୂର୍ବରୁ ରେଳବାଇ ଏହାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଏଥିପାଇଁ ଏହା ରକ୍ଷଣାବେକ୍ଷଣ, କ୍ରୟ ଏବଂ ଶକ୍ତି କ୍ଷେତ୍ରରେ ଖର୍ଚ୍ଚ ହ୍ରାସ ପଦକ୍ଷେପ କାର୍ଯ୍ୟକାରୀ କରୁଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନଙ୍କ ସୁପାରିଶଗୁଡ଼ିକ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। କମିଶନଙ୍କ ସୁପାରିଶଗୁଡ଼ିକ ପ୍ରତିରକ୍ଷା ସେବା କର୍ମଚାରୀଙ୍କ ସମେତ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 6.9 ଲକ୍ଷ ପେନ୍ସନଭୋଗୀଙ୍କୁ ଅନ୍ତର୍ଭୁକ୍ତ କରିବ। କମିଶନ 18 ମାସ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବେ ଏବଂ ଯେତେବେଳେ ସେଗୁଡ଼ିକ ଚୂଡ଼ାନ୍ତ ହେବ ସେତେବେଳେ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ମଧ୍ୟ ଦାଖଲ କରିବେ। ଏହା ଉଲ୍ଲେଖ କରିବା ଉଚିତ ଯେ ସପ୍ତମ ବେତନ କମିଶନ ଫେବୃଆରୀ 2014ରେ ଗଠିତ ହୋଇଥିଲା। ଏହାର ସୁପାରିଶ 1 ଜାନୁଆରୀ 2016ରୁ କାର୍ଯ୍ୟକାରୀ ହୋଇଥିଲା। ସାଧାରଣତଃ ପ୍ରତି 10 ବର୍ଷ ବ୍ୟବଧାନ ପରେ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ ହୋଇଥାଏ। ଏହି ଧାରା ଉପରେ ଆଧାର କରି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ସୁପାରିଶ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭାରତୀୟ ରେଳବାଇ 2024-25 ଆର୍ଥିକ ବର୍ଷରେ 98.90% ପରିଚାଳନା ଅନୁପାତ OR ରେକର୍ଡ କରିଛି, ଯାହା 1,341.31 କୋଟି ନିଟ୍ ରାଜସ୍ୱ ସୃଷ୍ଟି କରିଛି। 2025-26 ପାଇଁ ଲକ୍ଷ୍ୟ OR 98.42% ବୋଲି ରିପୋର୍ଟ କରାଯାଇଛି ଏବଂ ନିଟ୍ ରାଜସ୍ୱ 3,041.31 କୋଟି ହେବ ବୋଲି ଆଶା କରାଯାଉଛି। ଏହି ସମୟରେ ଭାରତୀୟ ରେଳବାଇ ଆର୍ଥିକ ନିଗମ IRFC ମଧ୍ୟ ଏହାର ବାର୍ଷିକ ଦେୟ ଏବଂ ଖର୍ଚ୍ଚ ହ୍ରାସ କରିବାକୁ ଚେଷ୍ଟା କରୁଛି। ସେମାନେ କହିଛନ୍ତି ଯେ ବର୍ଦ୍ଧିତ ଖର୍ଚ୍ଚ ପରିଚାଳନା ପାଇଁ ଏହା ବ୍ୟାପକ ଯୋଜନା ପୂର୍ବରୁ ଚାଲିଛି। ଆଭ୍ୟନ୍ତରୀଣ ସମ୍ବଳ, କାର୍ଯ୍ୟକ୍ଷମ ଦକ୍ଷତା ଏବଂ ମାଲ ପରିବହନ ରାଜସ୍ୱ ବୃଦ୍ଧି ଉପରେ ଧ୍ୟାନ ଦିଆଯାଉଛି। ରିପୋର୍ଟ ଅନୁଯାୟୀ ରେଳବାଇ ଅଧିକାରୀମାନେ କହିଛନ୍ତି ଯେ 2027-28ରେ ଯେତେବେଳେ ଅଧିକ ଦରମା ଆବଶ୍ୟକ ହେବ ସେତେବେଳେ ବାର୍ଷିକ ମାଲ ପରିବହନ ଆୟ ମଧ୍ୟ 15,000 କୋଟି ବୃଦ୍ଧି ପାଇବ। ରେଳବାଇ ନିଶ୍ଚିତ କରିବ ଯେ ଏହାର ଆର୍ଥିକ ସ୍ଥିତି ଏହି ବୋଝ ବହନ କରିବା ପାଇଁ ଯଥେଷ୍ଟ ମଜବୁତ। କୌଣସି ପାଣ୍ଠି ପ୍ରତିବନ୍ଧକ ନାହିଁ। ତଥାପି କର୍ମଚାରୀ ସଂଘଗୁଡ଼ିକର ଦାବି ରେଳବାଇ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ସପ୍ତମ ବେତନ କମିଶନ 2.57 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିଥିଲେ, ଯେତେବେଳେ ସଂଘଗୁଡ଼ିକ ଏବେ 2.86 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଛନ୍ତି। ଯଦି ଏହି ଦାବି ଗ୍ରହଣ କରାଯାଏ ତେବେ ଦରମା ଖର୍ଚ୍ଚ 22%ରୁ ଅଧିକ ବୃଦ୍ଧି ପାଇପାରେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝିଯାଇଥିବେ ଯେ ଅଷ୍ଟମ ବେତନ କମିଶନର ନୂଆ ଅପଡେଟ୍। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ନେଉଛି। ରହୁଛି। ଧନ୍ୟବାଦ।